ବାଲେଶ୍ୱରରେ ପ୍ରଭାବହୀନ ଜୁନ୍ ମାସର ଶେଷ ସପ୍ତାହାନ୍ତ ସଟ୍ଡାଉନ୍, ପୋଲିସ ଓ ପ୍ରଶାସନର ଉଦାସୀନତାରୁ ରାସ୍ତାରେ ଅମାନିଆଙ୍କ ଭିଡ଼। କରୋନା ସଂକ୍ରମଣର ଦ୍ୱିତୀୟ ଲହର ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଆଂଶିକ ତାଲାବନ୍ଦ ଅବଧିକୁ ଚାରିଦିନ ବାକି ରହିଥିବା ବେଳେ ଚଳିତ ଜୁନ୍ ମାସର ଶେଷ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଏହି ସଟ୍ଡାଉନ୍ ଜିଲ୍ଲାର ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ଚାରିଗୋଟି ସହରାଞ୍ଚଳ ସମେତ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ବି ବଳବତ୍ତର ରହିଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି, ନଗ୍ରମ, ସାରଗାଁ ପଞ୍ଚାୟତ, ପାତ୍ରପଡ଼ା ଓ ଗୋବଗାଁ, ରେମୁଣା ବଜାର ଓ ଗୋଲେଇ ଅଞ୍ଚଳ ସମେତ ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁରା, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ ହୋଇଛି। ତେବେ ପ୍ରଥମ ଲହର କରୋନା କାଳର ସପ୍ତାହାନ୍ତ ବନ୍ଦ ଭଳି ଦ୍ୱିତୀୟ ଲହରରେ ଏହା ବିଶେଷ ପ୍ରଭାବିତ ହେଉନଥିବା ଲକ୍ଷ୍ୟ କରାଯାଇଛି। ପ୍ରଥମେ ପ୍ରଥମେ ଏହି କଟକଣା ଲାଗୁ ବେଳେ ଜନସାଧାରଣ ଯେଭଳି ଗୁରୁତ୍ୱ ଦେଉଥିଲେ ଏବେ ତାହା ଦେଖିବାକୁ ମିଳୁନାହିଁ। ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ଲୋକେ ନିଃସଙ୍କୋଚରେ ସହର ରାସ୍ତାରେ ଯାନବାହନ ଚଳାଇ ବୁଲାବୁଲି କରୁଥିବା ବେଳେ ଶାଖା ରାସ୍ତା ପାର୍ଶ୍ୱ ଦୋକାନୀ ବି ଛକଛାକରେ ଜିନିଷପତ୍ର ବିକ୍ରି କରୁଥିବା ପରିଲକ୍ଷିତ ହେଉଛି। କେବଳ ରାସ୍ତାରେ ପୋଲିସ ଗାଡ଼ି ଯିବାବେଳେ ବାହାରେ ବୁଲୁଥିବା ଲୋକେ ଟିକେ ସତର୍କ ହୋଇଯାଉଛନ୍ତି, ମାତ୍ର ଯାନବାହନରେ ଯାଉଥିବା ଲୋକଙ୍କୁ ଦେଖିଲେ ସପ୍ତାହାନ୍ତ ବନ୍ଦର କଟକଣା ଶୂନ ବୋଲି ପ୍ରମାଣିତ ହେଉଛି। ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ସହର ରାସ୍ତାରେ ଏକାଧିକ ପେଟ୍ରୋଲିଂ ଗାଡ଼ି ଟହଲ ମାରିବା ସହ ଏଥିରେ ଥିବା ପୋଲିସ ଲୋକଙ୍କୁ ଗଡ଼ାଗୁଡ଼ି ବି କରୁଥିଲା। ସେହିଭଳି ରାସ୍ତାର ବିଭିନ୍ନ ଛକରେ ନିୟୋଜିତ ପୋଲିସ ଟିମ୍ ଅମାନିଆଙ୍କୁ ଅଟକାଇ କୈଫତ ତଲବ ସହ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ ଓ ଗାଡ଼ି ମଧ୍ୟ ସିଜ୍ କରୁଥିଲେ। ମାତ୍ର ଜୁନ୍ ମାସର ସପ୍ତାହାନ୍ତ ବନ୍ଦରେ ସେଭଳି କିଛି ଦେଖିବାକୁ ମିଳୁନାହିଁ, ଫଳରେ ବାଲେଶ୍ୱର ସହରରେ ରାସ୍ତାରେ ଲୋକେ ନିର୍ଦ୍ୱନ୍ଦ୍ୱରେ ଯାତାୟତ କରୁଛନ୍ତି। ତେବେ ସହର ପାଖାପାଖି ପଞ୍ଚାୟତ ଅଞ୍ଚଳରେ ସପ୍ତାହାନ୍ତ ବନ୍ଦର ଚିହ୍ନବନ ନଥିବା ଭଳି ଦେଖାଯାଇଛି। ଅଧିକାଂଶ ଦୋକାନର ସଟର ଅଧା ଖୋଲା ରଖି ବ୍ୟବସାୟୀମାନେ ଗ୍ରାହକଙ୍କୁ ସାମଗ୍ରୀ ବିକ୍ରି କରୁଥିବା ବେଳେ ଛକମାନଙ୍କରେ ଲୋକେ ତାସପାଲିର ଆସନ ମଧ୍ୟ ଜମେଇ ଦେଉଛନ୍ତି। କେତେବେଳେ କେମିତି ସ୍ଥାନୀୟ ଥାନା ବା ଫାଣ୍ଡି ପୋଲିସ ଗାଡ଼ି ଆସିଲେ ଲୋକେ ଟିକେ ସଜାଗ ହୋଇଯାଉଛନ୍ତି, ପରବର୍ତ୍ତୀ ସମୟରେ ପୁଣି ଖୋଲାମେଲା ସ୍ଥିତି ଦେଖିବାକୁ ମିଳୁଛି। ମଠ ଉପରେ ତାଲାବନ୍ଦ ଭଳି ସପ୍ତାହାନ୍ତ ସଟ୍ଡାଉନ୍ରେ ବି ସାହାଣମେଳା ସ୍ଥିତି ଲକ୍ଷ୍ୟ କରାଯାଇଛି।